ଗୋଟିଏ ଜଙ୍ଗଲରେ ଏକ ଦୁଷ୍ଟ ଚୋର ଶିଆଳ ରହୁଥିଲା। ସେ ସବୁଦିନ ରାତିରେ ପାଖ ଗାଁରୁ କୁକୁଡ଼ା ଆଉ ହଂସ ଚୋରି କରି ଆଣୁଥିଲା। ତାପରେ ସେ ଆଉ ତାର ସବୁ ସାଙ୍ଗ ଶିଆଳ ମଜାରେ ସେସବୁ ଖାଉଥିଲେ। ଆରେ ବା ସାଙ୍ଗ, ଆଜି ତୁ ବଢିଆ ହଂସ ଆଣିଥିଲୁ, ମଜା ଆସିଗଲା। ସାଙ୍ଗ, କାଲି ତୁ ଗୋଟେ ମୋଟା ଦେଶୀ କୁକୁଡ଼ା ଆଣିବୁ। ଶିଆଳ ବି ତା ସାଙ୍ଗ କଥାରେ ରାଜି ହେଇଗଲା। ଏମିତି ଶିଆଳ ପ୍ରତିଦିନ ତା ସାଙ୍ଗମାନଙ୍କ ପାଇଁ ଖାଇବା ଆଣୁଥିଲା। ତା ବଦଳରେ ତା ସାଙ୍ଗମାନେ ତାର ବହୁତ ପ୍ରଶଂସା କରୁଥିଲେ। ଜଙ୍ଗଲ ପାଖ ଗାଁରେ ଗୋପାଳ ନାମରେ ଏକ ବ୍ୟକ୍ତି ରହୁଥିଲା। ଗୋପାଳ ବହୁତ ଗୁଡ଼ିଏ କୁକୁଡ଼ା ପାଳିଥିଲା। ସେ କୁକୁଡ଼ାଙ୍କ ଅଣ୍ଡା ବିକ୍ରି କରି ତା ଘର ଚଳାଉଥିଲା। ଥରେ ସେ ଦୁଷ୍ଟ ଶିଆଳ ଗୋପାଳର କୁକୁଡ଼ାଙ୍କୁ ଦେଖିଲା। ରାତିରେ ସେ ସୁଯୋଗ ଦେଖି କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟି କୁକୁଡ଼ାକୁ ନେଇଗଲା। ଏମିତି ପ୍ରତି ରାତିରେ ଶିଆଳ ଗୋପାଳ ଘରୁ କୁକୁଡ଼ା ଚୋରି କରି ନେଇ ଯାଉଥିଲା ଆଉ ତାର ସାଙ୍ଗମାନଙ୍କ ସହ ମିଶି ଖାଉଥିଲା। କୁକୁଡ଼ାଙ୍କ ସଂଖ୍ୟା କମିବା ଦେଖି ଗୋପାଳ ଚିନ୍ତାରେ ପଡ଼ିଗଲା। ଆରେ, ଆଜି ବି ମୋର ଗୋଟେ କୁକୁଡ଼ା ଚୋରି ହେଇଗଲା। ଏଇଟା ତ ବହୁତ ଚିନ୍ତାର କଥା। ଏମିତି ଯଦି ମୋ କୁକୁଡ଼ା ଚୋରି ହେବ, ମୁଁ ଘର କେମିତି ଚଳେଇବି? ମତେ କିଛି ଗୋଟେ କରିବାକୁ ପଡ଼ିବ। ଆଜି ରାତି ମୁଁ ଶୋଇବିନି, ଦେଖିବି ମୋ କୁକୁଡ଼ା କିଏ ଚୋରି କରୁଛି। ଏମିତି ଚିନ୍ତା କରି ରାତିରେ ଗୋପାଳ ନ ଶୋଇ ଘର ଭିତରେ ରହି ତା କୁକୁଡ଼ାଙ୍କ ଉପରେ ନଜର ରଖିଲା। ରାତି ଅଧିକ ହେବା ପରେ ଶିଆଳ ଚୁପ୍ ଚୁପ୍ ଗୋପାଳର ଘର ଭିତରକୁ ଆସିଲା ଆଉ ଗୋଟେ କୁକୁଡ଼ାକୁ ନେଇ ସେଠାରୁ ଚାଲିଗଲା। ଗୋପାଳ ଶିଆଳକୁ ଦେଖିଲା। ଆଚ୍ଛା ଆଚ୍ଛା, ଏ ଶିଆଳ ଚୋର ତାହେଲେ ମୋ କୁକୁଡ଼ା ଚୋରି କରି ଖାଉଛି। ମୁଁ ଏବେ ବାହାରକୁ ଯିବିନି, ନହେଲେ ଏ ଶିଆଳ ସତର୍କ ହେଇଯିବ। ମୁଁ କାଲି ହିଁ ଏ ଶିଆଳକୁ ଉଚିତ ଶିକ୍ଷା ଦେବି। ଏମିତି ଚିନ୍ତା କରି ପରଦିନ ସକାଳେ ଗୋପାଳ ଶିଆଳକୁ ଧରିବା ପାଇଁ ଗୋଟେ ଛୋଟ ଘାରି ତିଆରି କଲା। ସନ୍ଧ୍ୟାରେ ଗୋପାଳ ଗୋଟେ କୁକୁଡ଼ାକୁ ତା ଭିତରେ ରଖିଦେଇ ଘର ଭିତରକୁ ଚାଲିଗଲା। ଘର ଭିତରେ ରହି ଗୋପାଳ ଶିଆଳକୁ ଜଗିଲା। ରାତି ହେବା ପରେ ଶିଆଳ ପୁଣି ଥରେ ଗୋପାଳର ଘରକୁ ଆସିଲା। ଆରେ, ଏଠି କ'ଣ ଗୋଟିଏ ନୂଆ ଘର? ଘର ଭିତରେ କେତେ ବଢିଆ ମୋଟା କୁକୁଡ଼ା ଅଛି। ଆଜି ମୋ ସାଙ୍ଗମାନେ ଏଇ କୁକୁଡ଼ାକୁ ଦେଖିଲେ ଖୁସି ହେଇଯିବେ। ଏମିତି କହି ଶିଆଳ ଯେମିତି ସେ ଘାରି ଭିତରକୁ ଗଲା, ତା କବାଟ ବନ୍ଦ ହେଇଗଲା। ଶିଆଳ ତା ଭିତରେ ରହିଗଲା। ସେ ଯେତେ ଚେଷ୍ଟା କଲେ ବି ତା ଭିତରୁ ବାହାରି ପାରିଲାନି। ଶିଆଳ ତା ସାଙ୍ଗମାନଙ୍କୁ ସାହାଯ୍ୟ ପାଇଁ ଡାକିଲା, ହେଲେ ତାର ସାଙ୍ଗମାନେ ଦୂରରୁ ଶିଆଳକୁ ଦେଖୁଥିଲେ। କେହି ବି ତା ପାଖକୁ ଗଲେ ନାହିଁ। ତାର ସବୁ ସାଙ୍ଗ ମୁହଁ